ଏଇଟା କ'ଣ ଦେଖୁଛ ତ, ତମେ ଯେଉଁ ଜାଗାରେ ଠିଆ ହେଇଥିଲ ନା, ସେଠି ମୁଁ ପେସେଣ୍ଟର ଟ୍ରିଟମେଣ୍ଟ କଲାବେଳେ ଯଦି ଆବସେଣ୍ଟ ମାଇଣ୍ଡରେ ବୁଲି ଯାଇଥାନ୍ତି, ତାହେଲେ ଏଇଟା ଏମିତି ଜାଗାରେ ବାଜିଥାନ୍ତା ଯେ ଜୀବନ ସାରା କେବେ ବାପ ହବକୁ ତମେ ଯୋଗ୍ୟ ବି ହେଇପାରିନଥାନ୍ତ। ଆଜି ରାତି 8:30 ଏବେ କେବଳ ସିଦ୍ଧାର୍ଥ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।